କଖାରୁ ଡଙ୍କ ରାଇ, ଚୁଙ୍ଗୁଡ଼ି ହେଇଥିଲା। ଚାଲନ୍ତୁ। ପ୍ରଥମେ କିଛି ଚୁଙ୍ଗୁଡ଼ିକୁ ନେଇ ସେଥିରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ଗରମ ତେଲରେ ଫ୍ରାଏ କରିନେବା। ଭଲ ଭାବରେ ରେଡ଼୍ ହେଲା ଯାଏଁ ଟିକେ ଫ୍ରାଏ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇଯାଇଛି। ଗୋଲ୍ଡେନ୍ ରେଡ଼୍ କଲର୍ ଭଳିଆ ଭାବରେ ଦେଖନ୍ତୁ ଫ୍ରାଏ ହେଇଯାଇଛି। ତାକୁ ଆମେ ଅଲଗା ଗୋଟେ ଜାଗାରେ ତାକୁ ବାହାର କରିଦେବା। ଚୁଙ୍ଗୁଡ଼ିକୁ ବାହାର କରିସାରିଲା ପରେ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ଆମେ ବଡ଼ି ଗୁଡ଼ାକୁ ଭଲ ଭାବରେ ଫ୍ରାଏ କରିଦେବା। ବଡ଼ି ଗୁଡ଼ାକୁ ଫ୍ରାଏ କରି ତାକୁ ବି ବାହାର କରିବା। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ଏଥିରେ ନିଆ ହେଇଛି: କଖାରୁ, ବାଇଗଣ, ଆଳୁ, ଟମାଟୋ, ସାରୁ ଆଉ ଜହ୍ନି। ଜହ୍ନିକୁ ଏମିତି ସ୍କୋୟାର କଟ୍ ଭାବରେ ଭଲ ଭାବରେ ସମାନ ସେମ୍ ଇଏରେ ତାକୁ କାଟିବେ। ଦେନ୍ ତାପରେ ଆମେ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ପଞ୍ଚ ଫୁଟଣ ଫୁଟେଇ ଦେବା। ଦେନ୍ ତାପରେ ସେଇଥିରେ ସବୁ ପରିବାକୁ ଆଡ଼୍ କରିବା। ପରିବା ସବୁକୁ ଆମେ ଭଲ ଭାବରେ ଏଥିରେ ଟିକିଏ ଅଳ୍ପ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, କଖାରୁ ଡଙ୍କକୁ ଭଲ ଭାବରେ ଚୋପା ଛଡ଼େଇକି ଆମେ କାଟିଦେବା। ତାକୁ ମଧ୍ୟ ସେଇଥିରେ ପରିବାରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ହଳଦୀ ଅଳ୍ପ ଟିକେ ଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଲୁଣ। ଲୁଣକୁ ସ୍ୱାଦ ଅନୁଯାୟୀ ଆମେ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ଅଳ୍ପ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବା। ତାପରେ ଆମେ କଖାରୁ ଶାଗକୁ କାଟି ରଖିଥିବା, ତାକୁ ମଧ୍ୟ ସେଇଥିରେ ଆଡ଼୍ କରିଦେବା। ଆମେ ଦେଖନ୍ତୁ, ମସଲା ବାଟିକି ରଖିଛେ ସୋରିଷ ବାଟଣା, ତାକୁ ମଧ୍ୟ ଆମେ ସେଥିରେ ଆଡ଼୍ କରିବା। କଖାରୁ ପତ୍ରକୁ ଏଥିରେ ଆମେ ଆଡ଼୍ କରିଲେ ତାକୁ ଅଳ୍ପ ସମୟ ପାଇଁ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି। ତାପରେ ଆମେ ସେଥିରେ ବାଟି ରଖିଥିବା ସୋରିଷକୁ ଆଡ଼୍ କରିବା। ସୋରିଷ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ 5ରୁ 10 15 ମିନିଟ୍ ଯାଏଁ ଆମେ ତାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀଟା ଉଠେଇ ଦେଖିବା ଯେ ଭଲ ଭାବରେ ପରିବା ସବୁ ସିଝି ଯାଇଛି। ତାପରେ ଆମେ ସେଥିରେ ବଡ଼ି ଆଡ଼୍ କରିବା ଆଉ ଚୁଙ୍ଗୁଡ଼ି, ଭାଜି ରଖିଥିବା ଚୁଙ୍ଗୁଡ଼ିକୁ ମଧ୍ୟ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିବା ଯେ ବଢ଼ିଆ ଭାବରେ ଚୁଙ୍ଗୁଡ଼ି ଗୁଡ଼ାକ ଆମର ରାଇରେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆଉ ଦେଖନ୍ତୁ, ଆମର କଖାରୁ ଡଙ୍କ ରାଇ ମଧ୍ୟ ପ୍ରିପେୟାର ହେଇଯାଇଛି। ତାକୁ ଗରମ ଗରମ ଭାତରେ ଖାଇବାକୁ ଭାରି ଭଲ ଲାଗେ। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ନିଶ୍ଚିତ ଭାବରେ ଖାଆନ୍ତୁ। Thanks for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।